ଜ୍ଞାନ କି ବାତେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର କଥା କି ବିନା ଭକ୍ତିରେ ଇଚ୍ଛା ନଥାଇ ବି ଭଗବାନଙ୍କ ନାମ ଜପ କଲେ କ'ଣ ତାହାର ପୁଣ୍ୟ ଫଳ ମିଳିଥାଏ? ଚାଲନ୍ତୁ ଶୁଣିବା ସୁନ୍ଦର କଥାଟିଏ। ଭଗବାନଙ୍କ ନାମ ଜପ। ଏକ ଶିଷ୍ୟର କଥା। ଗୋସ୍ୱାମୀଜୀଙ୍କର ଏକ ଶିଷ୍ୟ ଗୁରୁଙ୍କର ଆଜ୍ଞା ମାନିକରି ସବୁବେଳେ ଭଗବାନଙ୍କ ନାମ ଜପ କରେ। ଯାହା ବି କାର୍ଯ୍ୟ କରେ, ସେ କାର୍ଯ୍ୟ ଭିତରେ ବି ଭଗବାନଙ୍କ ନାମ ଜପ କରେ। ପରନ୍ତୁ ବେଳେବେଳେ ଇଚ୍ଛା ଲାଗେ ନାହିଁ, ଭକ୍ତି ଆସେ ନାହିଁ ନାମ ଜପ କରିବାକୁ। ତଥାପି ସେ ଭଗବାନଙ୍କ ନାମ ଜପ କରେ, କାରଣ ଗୁରୁଙ୍କ ଆଜ୍ଞା ଅଛି। ଏମିତି ହିଁ ନାମ ଜପ କରେ। ଦିନେ ଶିଷ୍ୟ ମନରେ ପ୍ରଶ୍ନ ଉଠିଲା କି ମୁଁ ତ ସବୁବେଳେ ଭକ୍ତିରେ ଭଗବାନଙ୍କ ନାମ ଜପ କରୁନାହିଁ, ବେଳେବେଳେ ଇଚ୍ଛା ନଥାଇ ବି ବିନା ଭକ୍ତିରେ ଭଗବାନଙ୍କ ନାମ ଜପ କରୁଛି। କ'ଣ ସେ ଜପରେ ବି ପୁଣ୍ୟ ଫଳ ମୋତେ ମିଳିବ? ଏମିତି ଭାବି ଗୁରୁଙ୍କ ପାଖକୁ ଯାଇ ସବୁ କିଛି କହିଲା। ମୋତେ କ'ଣ ଇଚ୍ଛା ନଥାଇ ଭଗବାନଙ୍କ ନାମ ଜପର ଫଳ ମିଳିବ? ଗୋସ୍ୱାମୀଜୀ ଶିଷ୍ୟର କଥା ଶୁଣି ଟିକେ ହସି ଦେଇ କହିଲେ, ଶୁଣ ଶିଷ୍ୟ, କୃଷକ ଯେତେବେଳେ କ୍ଷେତରେ ଚାଷ କରି ବିହନ ବୁଣେ, ସବୁ ବିହନ କ'ଣ ସିଧା ପଡ଼େ? କିଛି ବିହନ ଏପଟ ସେପଟ ହୋଇ ବି ପଡ଼େ। ପରନ୍ତୁ ଯେତେବେଳେ ଗଛ ଉଠେ, ସମସ୍ତ ଗଛ ସିଧା ଉଠେ। ଠିକ୍ ସେହିପରି ଭଗବାନଙ୍କ ନାମ ଇଚ୍ଛା ନଥାଇ ବି ଜପ କଲେ ତାହାର ପୁଣ୍ୟ ଫଳ ମିଳିଥାଏ। ଏମିତି ଇଚ୍ଛା ନଥାଇ ଜପ କରୁ କରୁ ଧୀରେ ଧୀରେ ସେ ବି ଭକ୍ତି ଆଉ ଇଚ୍ଛାରେ ପରିଣତ ହୋଇଯାଏ। ସେଥିପାଇଁ ସର୍ବଦା ଭଗବାନଙ୍କ ନାମ ଜପ କରିବା ଉଚିତ। ଏ କଥାରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଇଚ୍ଛା ଥାଉ କି ନଥାଉ, ଯାହା ବି କାର୍ଯ୍ୟ କରୁଥାଉ ନା କାହିଁକି, ତା ଭିତରେ ବି ଭଗବାନଙ୍କ ନାମ ଜପ କରିବା, ଭଗବାନଙ୍କୁ ଚିନ୍ତନ କରିବା ଉଚିତ। ସବୁକିଛି ମଙ୍ଗଳ ହେବ। ଜୟ ଶ୍ରୀରାମ। ଦୟାକରି ଆପଣଙ୍କର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।